हेलो। हेलो। ଦିଶୁଛି? ମାଇକ୍ ଅନ୍ କର। ଲାଷ୍ଟ କ୍ଲାସରେ ପଢିଥିଲେ ଆମେ ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣ ହେଲା। ତ ହଉଛି ଆଲୋକ କାହାକୁ କୁହାଯାଏ? ଆଲୋକ କାହାକୁ କୁହାଯାଏ? ଆଲୋକ କୁହାଯାଏ ହଉଛି ତାକୁ ଯୋଉ ଜିନିଷର ହଉଛି ଆମକୁ ଦେଖିବାରେ ସାହାଯ୍ୟ କରେ, ତାହାକୁ ହଉଛି ଆଲୋକ କୁହାଯାଏ। ତାପରେ ପଢିଥିଲେ ଆଲୋକ ଉତ୍ସ ହଉଛନ୍ତି କିଏ? ସୂର୍ଯ୍ୟ। ଆଲୋକର ଉତ୍ସ ହଉଛନ୍ତି ସୂର୍ଯ୍ୟ, ଏଇଟା ବି ପଢିଥିଲେ। ତାପରେ ପଢିଥିଲେ ଆମେ ଆଲୋକର ବେଗ ହଉଛି ସବୁଠୁ ବେଶୀ, ଆଲୋକର ବେଗ ହଉଛି ସବୁଠୁ ବେଶୀ, ଯାହାକି ହଉଛି କେତେ? 3 × 10⁻⁸ ବା 3,00,000 କିଲୋମିଟର ସେକେଣ୍ଡରେ ହେଲା। ଏଇଟା ବି ପଢିଥିଲେ। ତାପରେ ପଢିଥିଲେ ଆମେ ହଉଛି ଆଲୋକ ସରଳ ରେଖାରେ ଗତି କରେ। ଆଲୋକର ଗତି କେମିତି? ସରଳ ରେଖୀୟ ଗତି। ତାପରେ ପଢିଥିଲେ ଆମେ ଆଲୋକର ଦୁଇଟା ଗୁଣ ରହିଛି, ଗୋଟେ ତରଙ୍ଗ ଗୁଣ ଆଉ ଗୋଟେ କଣିକା ଗୁଣ। ତ ଏଇ ଦୁଇଟା ଗୁଣ ରହିଛି ବୋଲି କୁହାଯାଏ ହଉଛି ଆଲୋକର ଦ୍ୱୈତ ପ୍ରକୃତି ରହିଛି। ଆଲୋକର ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? ଆଲୋକର ଉଭୟ ତରଙ୍ଗ ଓ କଣିକା ଗୁଣ ରହିଛି, ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ତାପରେ ହଉଛି ପଢିଥିଲେ ଆମେ ଆଲୋକର ଦୁଇଟା ନିୟମ ରହିଛି। ଆଲୋକର କେତେ ନିୟମ ରହିଛି? ଦୁଇଟି। ଗୋଟେ ହଉଛି ପ୍ରତିଫଳନ ନିୟମ, ଆଉ ଗୋଟେ ହଉଛି ପ୍ରତିସରଣ ନିୟମ। ତ ପ୍ରତିଫଳନ ନିୟମ ଟା ଫାଷ୍ଟ ଆମେ କାଲି ପଢି ଦେଇଥିଲେ, ହେଡିଙ୍ଗ ଦେଇଥିଲେ। ତ ହଉଛି ଆଉଥରେ ପଢି ଦଉଛି ପ୍ରତିଫଳନ ନିୟମ କାହାକୁ କୁହାଯାଏ। ତ ପ୍ରତିଫଳନ କୁହାଯାଏ ହଉଛି ଆଲୋକ ଗୋଟିଏ ମାଧ୍ୟମରୁ ଆସି ସେଇ ମାଧ୍ୟମ ଆଲୋକ ଗୋଟିଏ ମାଧ୍ୟମରୁ ଆସି ପ୍ରତିଫଳିତ ହେଇ ପୁଣି ସେଇ ମାଧ୍ୟମକୁ ଫେରିଗଲେ ତାହାକୁ ହଉଛି ଆଲୋକର ପ୍ରତିଫଳନ କୁହାଯାଏ। ହେଲା, ଆମେ ଲେଖିବି ସାରିଥିଲେ। ତାପରେ ହଉଛି ପ୍ରତିଫଳନର ଚିତ୍ରଟା କେମିତି? ପ୍ରତିଫଳନର ଚିତ୍ର ଏଇଟା ହଉଛି ମିରର ହେଲେ, ଏଇଟା ହଉଛି ତୁମର ଯଦି ଦର୍ପଣ ହେଲା, ତେବେ ହଉଛି ଲାଇଟ୍ ଆସିଲା, ଯୋଉ ଲାଇଟ୍ ଟା ଆସିଲା ସେଟାକୁ ଆପତିତ ରଶ୍ମି କୁହାଯିବ। ଆଉ ଯୋଉ ଲାଇଟ୍ ଟା ଘୁରିକି ପଡିଲା ତାକୁ ହଉଛି ପ୍ରତିଫଳିତ ରଶ୍ମି କୁହାଯିବ। ଆଉ ହଉଛି ସେଇ ପ୍ରତିଫଳନ ପୃଷ୍ଠ ପ୍ରତି 90 ଡିଗ୍ରୀ କୁ କୁହାଯିବ ହଉଛି ଅଭିଲମ୍ବ। ହେଲା, ତ ପ୍ରତିଫଳନ କାହାକୁ କୁହାଯାଏ? ଆଲୋକ ଗୋଟିଏ ମାଧ୍ୟମରୁ ଆସି ପ୍ରତିଫଳିତ ହୋଇ ପୁଣି ସେହି ମାଧ୍ୟମକୁ ଫେରିଗଲେ ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ତ ପ୍ରତିଫଳନ ଦେଖ, ବାୟୁ ମାଧ୍ୟମରୁ ଆସିଲା ପୁଣି ସେଇ ବାୟୁକୁ ହିଁ ପଳେଇଲା, ତ ଏହାକୁ ହଉଛି ଆଲୋକର ପ୍ରତିଫଳନ କୁହାଯାଏ। ଏଇଟା ଯାହାକି ଆମେ ଗତକାଲି ପଢି ସାରିଥିଲେ। ତ ହଉଛି ନେକ୍ସଟ ପଢବା ହଉଛି ପ୍ରତିଫଳନର ନିୟମ। ପ୍ରତିଫଳନର ଦୁଇଟା ନିୟମ, ଏଇଟା ବି କାଲି ପଢିଥିଲେ, କହିବି ଥିଲି। ପ୍ରତିଫଳନର ଦୁଇଟା ନିୟମ କିସ କିସ? ପ୍ରତିଫଳନର ଦୁଇଟା ନିୟମ ହଉଛି ଆପତନ କୋଣ, ପ୍ରତିଫଳନ କୋଣ ସବୁବେଳେ ସମାନ। ଆପତନ କୋଣ, ପ୍ରତିଫଳନ କୋଣ ସବୁବେଳେ ସମାନ। ହେଲା, ଏଇଟା ଯଦି ଆମର 60 ଡିଗ୍ରୀରେ ପଡିଲା, 60 ଡିଗ୍ରୀରେ ପଡିଲା, ଏଇ ବାହାରିଲା ବେଳେ ବି କେତେ ଡିଗ୍ରୀରେ ବାହାରିବ? 60 ଡିଗ୍ରୀରେ ବାହାରିବ। ହେଲା, ତ ଆପତନ କୋଣ, ପ୍ରତିଫଳନ କୋଣ ସବୁବେଳେ ସମାନ, ଫାର୍ଷ୍ଟ ପଏଣ୍ଟ ହେଲା, ସବୁବେଳେ ସମାନ, ଫାର୍ଷ୍ଟ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ହଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଗୋଟିଏ ସମତଳରେ ରୁହନ୍ତି, ଏଇ ସମତଳରେ ରହିଛନ୍ତି। ହେଲା, ସେକେଣ୍ଡ ପଏଣ୍ଟ ହଉଛି କିସ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଗୋଟିଏ ସମତଳରେ ରୁହନ୍ତି। ଏଇଟା ପଡେ ଲଙ୍ଗ କୋଶ୍ଚେନ, ବୁଝିହେଲା? ଲଙ୍ଗ କୋଶ୍ଚେନ, ସର୍ଟ କୋଶ୍ଚେନ, ବହୁତ ପ୍ରକାର କୋଶ୍ଚେନ ପଡେ ହେଲା। ଏମିତି ପଢିଥିବ ପ୍ରତିଫଳନ କାହାକୁ କୁହାଯାଏ ଏବଂ ପ୍ରତିଫଳନ ଦୁଇଟା ନିୟମ ଲେଖ। ତ ହଉଛି ଲେଖକ ହଉଛି ପ୍ରତିଫଳନ କାହାକୁ କୁହାଯାଏ? ଆଲୋକ ଗୋଟିଏ ମାଧ୍ୟମରୁ ଆସି ସେଇ ମାଧ୍ୟମକୁ ସେ ଆଲୋକ ଗୋଟିଏ ମାଧ୍ୟମରୁ ଆସି ପ୍ରତିଫଳିତ ହେଇ ସେଇ ମାଧ୍ୟମକୁ ଫେରିଗଲେ ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ଆଉ ପ୍ରତିଫଳନର ଦୁଇଟା ନିୟମ କହିଲେ ହଉଛି ଲେଖିଦବ ହଉଛି ଆପତନ କୋଣ, ପ୍ରତିଫଳନ କୋଣ ସବୁବେଳେ ସମାନ। ତାପରେ ହଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଗୋଟିଏ ସମତଳରେ ରୁହନ୍ତି। ପୁରା ଚିତ୍ର ସହ କରିବା ପାଇଁ ପଡିବ ହେଲା, ତାପରେ ଯାଇକି 5 ମାର୍କ ପାଇବୁ। ଏଇଠୁ ଏତିକି ଯାଏଁ ଲେଖିଲ, ଆଉ ହଉଛି ପୁରା ଚିତ୍ର ବନେଇବ, ତାପରେ ଯାଇକି 5 ମାର୍କ ପାଇବ, ବୁଝିହେଲା? ଆଉ ଯଦି ଚିତ୍ର ବି ଭୁଲ ବନେଇଲନି ତ 1 ମାର୍କ କଟିଯିବ, ବୁଝିହେଲା? ତ ନେକ୍ସଟ କିସ ପଢବା? ନେକ୍ସଟ କିସ ପଢବା ଦେଖ, ହେଡିଙ୍ଗ କିସ କିସ ପଢବା କହିଥିଲି। ଏଇଟା ପଢିଲେ ପ୍ରତିଫଳନ ହେଲା, ଏଇଟା ପଢିଲେ ନା ପ୍ରତିଫଳନ ହେଲା। ତ ପ୍ରତିଫଳନ ପଢି ସାରିଲା ପରେ ଆମର ଦର୍ପଣରେ ପ୍ରତିଫଳନ ପଢବା, ବୁଝିହେଲା? ଦର୍ପଣରେ କେମିତି ପ୍ରତିଫଳନ ହୁଏ ସେଇଟା ପଢବା, ବୁଝିହେଲା? ଦର୍ପଣରେ ପ୍ରତିଫଳନ ପଢବା। ତାପରେ ହଉଛି ପ୍ରତିସରଣ ପଢବା। ତାପରେ ହଉଛି ଲେନ୍ସ ରେ ପ୍ରତିସରଣ କେମିତି ହୁଏ ସେଇଟା ପଢବା, ବୁଝିହେଲା? ତ ହେଡିଙ୍ଗ ଦେଇ ଦଉଛି ମୁଁ ପ୍ରତିଫଳନ, ତ ହେଡିଙ୍ଗ ଦେଇଥିଲି, ଏଇନା ହେଡିଙ୍ଗ ଦେବି ହଉଛି ଦର୍ପଣ। ଦର୍ପଣ ହେଡିଙ୍ଗ ଦଉଛି, ତୁମେ ମାନେ ବି ଦିଅ। ଦର୍ପଣ, ଦର୍ପଣ ମାନେ କିସ? ଆଇନା। ଯୋଉଠି ମୁହଁ ଦିଶେ ତାହାକୁ ଦର୍ପଣ କୁହାଯାଏ ହେଲା। ଦର୍ପଣ ମାନେ କିସ?
ଆଇନା ବୁଝିହେଲା। ଦର୍ପଣ ଯୋଉଟାରେ ମୁହଁ ଦିଶେ ତୁମର ସେଇଟା ହଉଛି ଦର୍ପଣ ହେଲା। ଯୋଉଥିରେ ମୁହଁ ଦେଖୁ, ଯୋଉଥିରେ ଆମର ମୁହଁ ଦିଶେ, ଯେଉଁଥିରେ ଆମର ମୁହଁ ଦିଶେ, ମୁହଁ ଦିଶେ ତାହାକୁ କିସ କୁହାଯାଏ? ତାହାକୁ ଦର୍ପଣ କୁହାଯାଏ। ଦର୍ପଣ ବା ତୁମେ ଦେଶୀ ଲାଙ୍ଗୁଏଜରେ କିସ କୁହ ତାକୁ? ଆଇନା ହେଲା। ଶୁଣିଛ ଆଇନା କେବେ ମିଛ କହେ ନା ହେଲା। ଗୀତ ଶୁଣିଛ। ଦର୍ପଣ ହଉଛି ଯେଉଁଥିରେ ଆମେ ମୁହଁ ଦେଖୁ ତାକୁ ଦର୍ପଣ କୁହାଯାଏ। ତ ମନେ ରଖିବ ଦର୍ପଣ କେତେ ପ୍ରକାର ଅଛି ଜାଣିଛ? ଦର୍ପଣ ହଉଛି ଦୁଇ ପ୍ରକାର ଅଛି। ଦର୍ପଣ ହଉଛି ଦୁଇ ପ୍ରକାର ଅଛି ଦେଖ। ମୁଁ କହିଲି ହଉଛି ଯୋଉଥିରେ ବି ତୁମର ମୁହଁ ଦିଶେ ସେଇଟା ଦର୍ପଣ। ତୁମେ ଦେଖିଛ ଚଟୁ ଦେଖିଛ ଚଟୁ ଘରେ ଯେ ରୋଷେଇ କଲା ବେଳେ ବ୍ୟବହାର ହୁଏ। ସେଇଟା ବି ଚଟୁ ନା। ତ ସେଇଠି ବି ବେଳେ ବେଳେ ମୁହଁ ଦିଶେ ନା ନାଇଁ। ସେଠି ବି ବେଳେ ବେଳେ ମୁହଁ ଦିଶେ। ସେଇଟା ବି ଗୋଟେ ପ୍ରକାର ଦର୍ପଣ ବୁଝିହେଲା। ସେଇଟା ବି ଗୋଟେ ଦର୍ପଣ। କିନ୍ତୁ ହଉଛି ଆଉ ଗୋଟେ ହଉଛି ଘରେ, ଘରେ ଯୋଉଟା ମୁହଁ ଦେଖ ଅରିଜିନାଲ ଯୋଉଟାରେ ଦେଖ ଏମିତି ଦର୍ପଣଟା ଥାଏ। ସେଇଟା ବି ଗୋଟେ ଦର୍ପଣ ବୁଝିହେଲା। କିନ୍ତୁ ହଉଛି ଇଏ ଅଲଗା ଦର୍ପଣ ଇଏ ଅଲଗା ଦର୍ପଣ ବୁଝିହେଲା। ତ ହେଡିଙ୍ଗ ଦେଇଦବା ଦର୍ପଣ କେତେ ପ୍ରକାର ହେଲା। ତ ଦର୍ପଣ ଦୁଇ ପ୍ରକାର ବୁଝିହେଲା। ଦର୍ପଣ ଦୁଇ ପ୍ରକାର ଏମିତି ଲେଖି ଦଉଛି ତୁମେ ବି ଲେଖ। ଦର୍ପଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହଉଛି ସମତଳ ଦର୍ପଣ, ସମତଳ ଦର୍ପଣ ହେଲା। ଆଉ ଗୋଟେ ହଉଛି ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ। ଗୋଟେ ସମତଳ ଦର୍ପଣ ଆଉ ଗୋଟେ ହଉଛି ବର୍ତ୍ତୁଳାକାର ଦର୍ପଣ। ହେଲା ତ ସମତଳ ଦର୍ପଣ ହଉଛି ଦୈନନ୍ଦିନ ଜୀବନରେ ଯୋଉଟା ବ୍ୟବହାର କରୁଛ। ଏମିତି ହଉଛି ଘରେ, ଘରେ ହଉଛି ତୁମେ କିସ ସମତଳ ଯୋଉ ଦର୍ପଣ ଟା ବ୍ୟବହାର କରୁଛ ସେଇଟା ହଉଛି ସମତଳ ଦର୍ପଣ ବୁଝିହେଲା। ଆଉ ବର୍ତ୍ତୁଳାକାର ଦର୍ପଣ ହଉଛି ବର୍ତ୍ତୁଳାକାର ସମତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କେମିତି ଥିବ? ପୁରା ସମାନ ଥିବ ହେଲା। ପୁରା ପ୍ଲେନ ଥିବ। ସମତଳ ଦର୍ପଣର ଚିତ୍ର କେମିତି ତିଆରି କରାଯାଏ? ଏମିତି ତିଆରି କରାଯାଏ ବୁଝିହେଲା। ଏଇପଟେ ହଉଛି ପୁରା ପ୍ଲେନ ଅଛି ଦେଖ। ଏପଟେ ହଉଛି ତୁମର ମୁହଁ ଟା ଦିଶିବ ହେଲା। କିନ୍ତୁ ହଉଛି ଆମର ବର୍ତ୍ତୁଳାକାର ଦର୍ପଣ ହଉଛି ଦେଖିଲାକୁ ହଉଛି କିସ ବୃତ୍ତର ଅଂଶ। ବର୍ତ୍ତୁଳାକାର ଦର୍ପଣ ହଉଛି କିସ ଗୁଲ ବୃତ୍ତର ଅଂଶ। ଏମିତି ଗୁଲ ହେଇକି ଥିବ। ଇଏ ବର୍ତ୍ତୁଳାକାର ଦର୍ପଣ ଏମିତି ଦିଶିବ ବୁଝିହେଲା। ମାନେ ବୃତ୍ତର ଅଂଶ ହଉଛି କିସ ଏଇଟା ହଉଛି ବୃତ୍ତ। ତ ଏଇ ବୃତ୍ତକୁ ଏପଟେ ଲିଭେଇ ଦିଅ ଏ ମଝିରେ ଲିଭେଇ ଦିଅ। ଏଇ ମଝିରୁ ଯଦି ଲିଭେଇଦବା ବୃତ୍ତକୁ ହେଲା। ଏଇ ମଝିରୁ ଯଦି ଲିଭେଇଦବା ଏଇ ଯେ ତିଆରି ହେଲା ଏଇଟା, ଏଇଟା ହଉଛି କିସ ଆମର ହଉଛି ଏଇ ଦର୍ପଣଟା ହଉଛି ବର୍ତ୍ତୁଳାକାର ଦର୍ପଣ ବୁଝିହେଲା। ସମତଳ ଦର୍ପଣ ଜାଣିଲ କୋଉଟା? ସମତଳ ଦର୍ପଣ ହଉଛି ଘରେ ଯୋଉଟା ବ୍ୟବହାର କରୁଛ ସେଇଟା ହଉଛି ସମତଳ ଦର୍ପଣ। ଆଉ ବର୍ତ୍ତୁଳାକାର ଦର୍ପଣ ହଉଛି ବୃତ୍ତର ଅଂଶ ହେଲା। ତ ବର୍ତ୍ତୁଳାକାର ଦର୍ପଣ ସେଇଟା ପରେ ପଢବା ଫାଷ୍ଟ ସମତଳ ଦର୍ପଣ ପଢି ସାରିବା। ତାପରେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଡିବା। ତ ତା ପୂର୍ବରୁ ଟିକେ ମନେ ରଖିଥାଅ। ଲେଖୁଛ ନା? ଲେଖୁଛ ନା ନାଇଁ? ଆଜ୍ଞା। ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର ଅଛି ବୁଝିହେଲା। ଗୋଟେ ହଉଛି ଅବତଳ ଆଉ ଗୋଟେ ହଉଛି ଉତ୍ତଳ। ଉତ୍ତଳ ଆଉ ଗୋଟେ ହଉଛି ଅବତଳ ହେଲା। ତ ଆମେ ସମତଳ ଦର୍ପଣ ବିଷୟରେ ପଢବା ହେଲା। ସମତଳ ଦର୍ପଣ ହେଡିଙ୍ଗ ଦେଇଦିଅ ଭଲସେ ପଢବା ସମତଳ ଦର୍ପଣ ବିଷୟରେ। ସମତଳ ଦର୍ପଣ ହେଲା। କିସ ଲେଖିଦବା ସମତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସମାନ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସମାନ, ପ୍ରତିଫଳନ ପୃଷ୍ଠ ସମାନ ହେଲା ତାହାକୁ ସମତଳ ଦର୍ପଣ କୁହାଯାଏ। ତାହାକୁ ସମତଳ ଦର୍ପଣ କୁହାଯାଏ। ସମତଳ ଦର୍ପଣ କୁହାଯାଏ ହେଲା। ତ ହଉଛି ସମତଳ ଦର୍ପଣ ଜାଣିଲୁ। ତାପରେ ହଉଛି ସମତଳ ଦର୍ପଣ ହଉଛି କିସ ଆମେ ଘରେ ବ୍ୟବହାର କରୁ। ଆମେ ଘରେ ବ୍ୟବହାର କରୁଥିବା ଦର୍ପଣ ଗୁଡିକ ହଉଛି ସମତଳ ଦର୍ପଣ। ଆମେ ଏହାକୁ ଘରେ ବ୍ୟବହାର କରୁ। ଘରେ ମୁହଁ ଦେଖିବା ପାଇଁ ବ୍ୟବହାର କରୁ। ଆମେ ଏହାକୁ ମୁହଁ ଦେଖିବା ପାଇଁ ବ୍ୟବହାର କରୁ ଘରେ। ଆମେ ଏହାକୁ ମୁହଁ ଦେଖିବା ପାଇଁ ବ୍ୟବହାର କରୁ। ଦେଖିବା ପାଇଁ ବ୍ୟବହାର କରୁ। ହାର କରୁ ହେଲା। ତ ହଉଛି ସମତଳ ଦର୍ପଣ ଜାଣିଲ ହେଲା। ତ ସମତଳ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡେ 2 ମାର୍କର କ୍ୱେଶ୍ଚନ ପଡେ। ସମତଳ ଦର୍ପଣରେ ଯେ ଯୋଉ ପ୍ରତିବିମ୍ବ ହେଲା ପ୍ରତିବିମ୍ବ ମାନେ ହଉଛି ତୁମେ ହଉଛି ଏଇଟା ଦର୍ପଣ ତୁମ ଘରେ ଯେ ଦର୍ପଣ ଅଛି ଏଇଟା ବନେଇଦେଲେ ହେଲା। ତ ହଉଛି ଏଇଠି ହଉଛି ତୁମେ ଛିଡା ହେଇଛ ହେଲା। ତୁମକୁ କହିବି ହଉଛି ବସ୍ତୁ ତୁମକୁ କହିବି କିସ ବସ୍ତୁ କହିବି। ହେଲା ଆଉ ହଉଛି ତୁମର ଫଟୋ ଯେ ଏଇଠି ତିଆରି ହବ ହେଲା। ତାକୁ କିସ କୁହାଯିବ ତାକୁ ହଉଛି ପ୍ରତିବିମ୍ବ ବୁଝିହେଲା।
ତ ମନେ ରଖ ପ୍ରତିବିମ୍ବ କିଏ? ପ୍ରତିବିମ୍ବ ହଉଛି ଯୋଉଟା ତିଆରି ହୁଏ ଫଟୋଟା ଯେ ତିଆରି ହୁଏ ଆଇନାରେ ସେଇଟା ହଉଛି ତୁମର ପ୍ରତିବିମ୍ବ। ଆଉ ତୁମେ ଯେ ବାହାରେ ଛିଡା ହେଇଛ ସେଇଟା ହଉଛି ବସ୍ତୁ ହେଲା। ତ ବସ୍ତୁ କହିଲେ ବୁଝିପାରିବ ଆଜିଠୁ। ବସ୍ତୁ କହିଲେ ହଉଛି କିସ ଯୋଉଟା ହଉଛି ବାହାରେ ଥାଏ ସେଇଟା ହଉଛି ବସ୍ତୁ ଆଉ ଯୋଉଟା ଦର୍ପଣ ଭିତରେ ଦିଶେ ଫଟୋଟା ସେଇଟା ହଉଛି ପ୍ରତିବିମ୍ବ ବୁଝିହେଲା। ତ କୋଶ୍ଚିନ ପଡେ ଏଇ ଯେ ସମତଳ ଦର୍ପଣରେ ଯେ ପ୍ରତିବିମ୍ବଟା ତିଆରି ହୁଏ ସେଇଟା କେମିତି ବୁଝିହେଲା। ସେଇଟା ଉଲ୍ଟା ତିଆରି ହୁଏ ନା ସିଧା ତିଆରି ହୁଏ ତୁମେ ଦେଖିଛ ନା ନାଇଁ ଗୋଟେ ସେଇ ଚଟୁ ଚଟୁ ହେଲା ଏଇଟା ହଉଛି ଚଟୁ। ଚଟୁ ବି ଗୋଟେ ଦର୍ପଣ ହେଲା। ସେଇଠି ତୁମେ ଯଦି ମୁହଁ ଟା ଦେଖିବ ତୁମର ମୁହଁ ଟା ବଡ ବଡ ହେଇଯାଏ ନା ନାଇଁ ଏମିତି ବଡ ବଡ ହେଇଯାଏ। ଏମିତି ବଡ ବଡ ହେଇଯାଏ ହେଲା ଆଖି ଗୁଡା ବଡ ବଡ ଦିଶିବ। କିନ୍ତୁ ସେ ଆମର ସମତଳ ଦର୍ପଣରେ ସେମିତି ଦିଶେ କି ସମତଳ ଦର୍ପଣରେ ସେମିତି ଦିଶେନି ହେଲା। ସମତଳ ଦର୍ପଣରେ ତୁମେ ଯେମିତି ପୁରା ଡିଟୋ ସେମିତି ଦିଶିବ ହେଲା। ତ ହଉଛି ସେଇ ପ୍ରତିବିମ୍ବର ପ୍ରକୃତି ଲେଖବା ହେଲା। 2 ମାର୍କ କୋଶ୍ଚିନ ପଡେ ସମତଳ ଦର୍ପଣରେ ସୃଷ୍ଟି ହଉଥିବା ପ୍ରତିବିମ୍ବର ପ୍ରକୃତି ହେଲା। ତ ଲେଖିଦବା ସମତଳ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବର ପ୍ରକୃତି। ସମତଳ 2 ମାର୍କ ସର୍ଟ କୋଶ୍ଚିନ ହେଲା। ସମତଳ ଦର୍ପଣରେ ସୃଷ୍ଟି ହଉଥିବା ପ୍ରତିବିମ୍ବର ପ୍ରକୃତି। ହେଉଥିବା ପ୍ରତିବିମ୍ବର ପ୍ରକୃତି। ପ୍ରକୃତି ହେଲା ଲେଖ ଏମିତି କୋଶ୍ଚିନ ପଡିଥିବ ହେଲା। ତ ହଉଛି ଲେଖିଦବା ଦେଖ ତୁମେ ଦେଖ ତୁମେ ଏଇଟା ହଉଛି ତୁମର ଘର ମିରର। ଏଇଟା ହଉଛି ତୁମର ଘରର ମିରର। ତୁମେ ଯେତିକି ବଡ ହେଲା ତୁମେ ଯେତିକି ବଡ ସିଏ ବି ସେତିକି ବଡ ଦିଶିବ ନା ନାଇଁ। ତୁମର ମୁହଁ ଟା ଯଦି ଏତିକି ବଡ ହେଲା ସେଇ ଫଟୋଟା ବି ଏତିକି ବଡ ଆସିବ ନା ନାଇଁ ହେଲା। ତୁମର ଯଦି ହାତଟା ଯେତିକି ବଡ ତୁମେ ହଉଛି ପୁରା ହାତଟାକୁ ହଉଛି ଏତେ ତୁମର ହାତ ହେଲା 5ଟା ଆଙ୍ଗୁଳି ଅଛି ଏଇ ହାତଟା ପୁରା ପାଖେଇକି ଆସିକି ଦେଖ ଏଇ ଦର୍ପଣରେ ଛୁଆଇଁ ଦିଅ ତୁମର ହାତ ସମାନ ହେଇଯିବ ନା ନାଇଁ ଏଇ ଇଏଟା ପ୍ରତିବିମ୍ବ ଟା ହେଇଯିବ ବୁଝିହେଲା। ମାନେ ଦର୍ପଣରେ ବସ୍ତୁ ଯେତିକି ବଡ ଇଏ ବି ସେତିକି ବଡ ଦେଖାଏ। ହେଲା କିନ୍ତୁ ଗୋଟେ ଗୋଟେ ଦର୍ପଣ ଦେଖିଥିବ ଯେମିତି ଗାଡି ଆଇନାରେ ଲାଗିଥାଏ ଗୋଟେ କାଚ ବୁଝିହେଲା। ଗାଡିର ମିରର ଯେ ଦେଖ ଏତିକି ଟିକେ ମିରର ଏତିକି ଟିକେ ମିରର କିନ୍ତୁ ସେଇଠି ବଡ ବଡ ଟ୍ରକ୍ ପୁରା ଫୁଲ ଦେଖାଯାଏନାନି ଫୁଲ ଦେଖାଯାଏ ନା ନାଇଁ ଦେଖିଛ ବଡ ବଡ ଟ୍ରକ୍ ପୁରା ଫୁଲ ଦିଶେ ହେଲା କିନ୍ତୁ ଆମର ଏଇ ସମତଳ ଦର୍ପଣରେ ତୁମର ବଡି ଟା ପୁରା ଫୁଲ ଆସିବା ପାଇଁ କିସ ବହୁତ ଦୂରେ ଯାଇତେ ହବ ହେଲେ ବି ଫୁଲ ଆସିବନି ହେଲା। ତ ତୁମେ କେତେ ତୁମେ ଯଦି ଏଇଠି ଛିଡା ହେଇଛ ତୁମେ ଯେତିକି ବଡ ହେଲା ମିରର ଟା ଯେତିକି ବଡ ତୁମର ଫଟୋଟା ବି ସେତିକି ବଡ ଦେଖିବ ପୁରା ଫୁଲ ଦିଶିବନି ହେଲା କିନ୍ତୁ ହଉଛି ଗୋଟେ ଗୋଟେ ଦର୍ପଣ ଅଛି ଏତିକି ଟିକେ ଏଇଠି ଅଛି ତୁମେ ଏଇଠି ଛିଡା ହେଇଥିବ ବି ତୁମର ଫୁଲ ବଡି ଦିଶିବ ହେଲା। ତ ଯୋଉଟା ହଉଛି ଫୁଲ ଦିଶୁନି ହେଲା ମାନେ ତୁମର ଯେତିକି ବଡ ଶରୀର ଏଇଠି ବି ସେତିକି ବଡ ଦେଖଉଛି ସେଇଟା ହଉଛି ସମତଳ ଦର୍ପଣ ବୁଝିହେଲା। ତ ସମତଳ ଦର୍ପଣରେ ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସବୁବେଳେ ସମାନ ହୁଏ। ମନେ ରଖିବ ସମତଳ ଦର୍ପଣରେ କି ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସବୁବେଳେ ସମାନ ହୁଏ। ଲେଖିଦବା ଫାଷ୍ଟ ପଏଣ୍ଟ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସବୁବେଳେ ସମାନ। ବସ୍ତୁ ଓ ପ୍ରତିବିମ୍ବର ଆକାର ସବୁବେଳେ ସମାନ। ପ୍ରତିବିମ୍ବର ଆକାର ସବୁବେଳେ ସମାନ। ହେଲା ତାପରେ ନେକ୍ସଟ ପଏଣ୍ଟ ଲେଖିଦେବି ଦେଖ ସମତଳ ଦର୍ପଣରେ ଆଉ ଗୋଟେ ଇଏ ହଉଛି ପ୍ରତିବିମ୍ବର ପ୍ରକୃତି ହଉଛି ଏଇଟା ହଉଛି ଦର୍ପଣ ହେଲା ଏଇଟା ହଉଛି ଦର୍ପଣ ତୁମେ ଧର ଯୋଉ ଏଇ ଏତିକି ଦୁରିଆରେ ଛିଡା ହେଇଛ ହେଲା ଏଇଠୁ ହଉଛି ଦୁଇ ମିଟର ଡିଷ୍ଟାନ୍ସ ରେ ଛିଡା ହେଇଛ ତ ତୁମେ ଏମିତି ତୁମକୁ ଲାଗିବ ଦର୍ପଣ ପଛଆଡେ ଯୋଉ ଫଟୋଟା ତମର ତିଆରି ହେଇଛି ସିଏ ବି 2 ମିଟର ଡିଷ୍ଟାନ୍ସ ରେ ଅଛି ପରି ଲାଗୁ ବୁଝିହେଲା ମାନେ ବସ୍ତୁର ଦୂରତା ଆଉ ପ୍ରତିବିମ୍ବର ଦୂରତା ସମାନ ହୁଏ ହେଲା। ଲେଖିଦବା ସେଇଟା ସମତଳ ଦର୍ପଣରେ ସମତଳ ଦର୍ପଣରେ ବସ୍ତୁଟି ଯେତେ ଦୂରତାରେ ଥାଏ ବସ୍ତୁଟି ଯେତେ ଦୂରତାରେ ଥାଏ ଦୂରତାରେ ଥାଏ ପ୍ରତିବିମ୍ବ ମଧ୍ୟ ଦର୍ପଣ ପଛଆଡେ ସେତେ ଦୂରତାରେ ତିଆରି ହୁଏ। ପ୍ରତିବିମ୍ବ ମଧ୍ୟ ଦର୍ପଣ ପଛରେ ସେତିକି ଦୂରରେ ତିଆରି ହୁଏ। ସେତିକି ଦୂରରେ ତିଆରି ହୁଏ। ତୁମେ ଦେଖିଥିବ ତିଆରି ହୁଏ ହେଲା ତୁମେ ଦେଖିଥିବ ନିଜେ ତୁମେ ଯଦି ପାଖେଇ ପାଖେଇ ଆସିବ ସେପଟୁ ବି ସେ ଚାଲି ଚାଲି ପାଖେଇ ପାଖେଇ ଆସିବ
ତୁମେ ଯଦି ଦୂରେଇ ଦୂରେଇ ଯିବ ସିଏ ବି ଦୂରେଇ ଦୂରେଇ ଯିବ ହେଲା। ତ ଜାଣିପାରିଲ ଫାଷ୍ଟ ହଉଛି କିସ କହିଲି ବସ୍ତୁର ଆକାର ଆଉ ପ୍ରତିବିମ୍ବ ତୁମେ ଏଇଠି ଯେତିକି ବଡ ସେ ଦର୍ପଣ ଭିତରେ ବି ସେତିକି ବଡ ଦିଶିବ। ଆଉ ହଉଛି ସେକେଣ୍ଡ ପଏଣ୍ଟ ହଉଛି କିସ ତୁମର ହଉଛି ଦର୍ପଣ ଟା ଯେତେ ଦୂରରେ ଥିବ ମାନେ ବସ୍ତୁ ଟା ଯେତେ ଦୂରରେ ଛିଡା ହେଇଥିବ ଦର୍ପଣ ପଛରେ ବି ସେତିକି ଦୂରରେ ଅଛି ପରି ଲାଗୁ। ଏଇଟା ହଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କିସ? ଥାର୍ଡ ପଏଣ୍ଟ ହଉଛି ବସ୍ତୁଟି ସିଧା ତିଆରି ପ୍ରତିବିମ୍ବ ଟା ସିଧା ତିଆରି ହୁଏ ନା ବାଙ୍କା ତିଆରି ହୁଏ? ବା ଗୋଟେ ଗୋଟେ ଦେଖିଥିବ ହେଲା ଗୋଟେ ଗୋଟେ ମିରରରେ ତୁମେ ସିଧା ଛିଡା ହେଇଛ ଫଟୋଟା କିନ୍ତୁ ଉଲ୍ଟା ଆସିଥିବ ହେଲା। ତୁମେ ସିଧା ଛିଡା ହେଇଛ ଫଟୋଟା ଉଲ୍ଟା ଆସିଥିବ ତୁମର ମୁଣ୍ଡଟା ତଳକୁ ହେଇଥିବ ଏଇଟା ଗୋଡଟା ଉପରକୁ ହେଇଥିବ ଦେଖିଛ ସେମିତି ମିରର ଦେଖିଛ? ଅଛି ହେଲା ସେମିତି ମିରର ବି ଅଛି। ତ ସେମିତି ହେଇଥିବ କିନ୍ତୁ ଏଠି ସେମିତି ହୁଏ କି ଆମର ଘରର ଯୋଉ ମିରର ସମତଳ ଦର୍ପଣ ସେଠି ସେମିତି ହୁଏନି ତୁମେ ସିଧା ଛିଡା ହେଇଛ ମାନେ ପ୍ରତିବିମ୍ବ ବି କିସ ସିଧା ଛିଡା ହେଇଥିବ। ତ ଲେଖିଦବା ପ୍ରତିବିମ୍ବ ସିଧା ବାସ୍ତବ ହେଲା। ଲେଖିଦବା ପ୍ରତିବିମ୍ବ ଟି ସିଧା ସିଧା ଅ ହଉଛି କିସ ଅବାସ୍ତବ ଅବାସ୍ତବ ହେଲା। ଅବାସ୍ତବ ମାନେ ହଉଛି ଦେଖ ଏଇଟା ହଉଛି କିସ ଦର୍ପଣ ପଛଆଡେ ତିଆରି ହଉଛି ତୁମର ହଉଛି କିସ ଏଇଠି ଯଦି ତୁମେ ଛିଡା ହେଲ ତୁମର ଫଟୋଟା କୋଉଠି ଦର୍ପଣ ପଛଆଡେ ଛିଡା ହଉ ତିଆରି ହଉଛି ନା ଦର୍ପଣ ଆଗରେ ଏପଟେ ତିଆରି ହଉଛି କୁହନ? ପଛଆଡେ ହେଲା ଦର୍ପଣ ପଛଆଡେ ତିଆରି ହେଲା ସେଇଟାକୁ କିସ କୁହାଯାଏ ଅବାସ୍ତବ। ଆଉ ହଉଛି ଦର୍ପଣ ଆଗରେ ଯଦି ପ୍ରତିବିମ୍ବଟା ତିଆରି ହେଲା ସେଇଟାକୁ କୁହାଯାଏ ବାସ୍ତବ ହେଲା। ତ ମନେ ରଖ ବାସ୍ତବ ପ୍ରତିବିମ୍ବ ବି ତିଆରି ହୁଏ ହେଲା। ବାସ୍ତବ ପ୍ରତିବିମ୍ବ ବି ତିଆରି ହୁଏ ମାନେ ତୁମେ ଏଇଠି ଛିଡା ହେଇଛ ହେଲା ତୁମେ ଏଇଠି ଛିଡା ହେଇଛ ଏଠି ମିରର କିନ୍ତୁ ତୁମର ଫଟୋଟା ଏଇ ମିରରରେ ନ ଆସିକି ଏଇ ପଛଆଡେ ତିଆରି ହେଇଥିବ ହେଲା ପଛଆଡେ ତିଆରି ହେଇଥିବ ବୁଝିହେଲା। ତ ହଉଛି ଏଇଟାକୁ କି କୁହାଯାଏ ବାସ୍ତବ କିନ୍ତୁ ଆମର ସମତଳ ଦର୍ପଣରେ ସେମିତି ହୁଏନି। ମୋର ଫଟୋଟା ହଉଛି କେଉଠି ତିଆରି ହୁଏ ଦର୍ପଣ ପଛଆଡେ ସେଇ ପାଇଁ ଏଇଟାକୁ କହିଲେ ଅବାସ୍ତବ ବୁଝିହେଲା। ତ ଏଇଟା 2 ମାର୍କର ସର୍ଟ କୋଶ୍ଚେନ୍ ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚେନ୍ ବୁଝିହେଲା ମନେ ରହିବ। ମନେ ରହିବ ନା ନାଇଁ ମନେ ରହିବ ନା ନାଇଁରେ? ରହିବ। ହେଲା ଦର୍ପଣ କେତେ ପ୍ରକାର ଦର୍ପଣ ହଉଛି 2 ପ୍ରକାର ସମତଳ ଦର୍ପଣ ଆଉ ଗୋଟେ ହଉଛି ବର୍ତ୍ତୁଳାକାର ଦର୍ପଣ। ସମତଳ ଦର୍ପଣ ପୁରା ଡିଟେଲସ ପଢିଲେ ସମତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସମାନ ତାକୁ ହଉଛି ସମତଳ ଦର୍ପଣ କୁହାଯାଏ। ହେଲା ତାପରେ କିସ ପଢିଲେ ଏହା ଆମକୁ ମୁହଁ ଦେଖିବା ପାଇଁ ବ୍ୟବହାର କରୁ ଏହାକୁ ଆମେ ମୁହଁ ଦେଖିବା ପାଇଁ ବ୍ୟବହାର କରୁ। ତାର ବ୍ୟବହାର ବି ଜାଣିଲ ତାପରେ ହଉଛି ସମତଳ ଦର୍ପଣରେ ସୃଷ୍ଟି ହଉଥିବା ପ୍ରତିବିମ୍ବର ପ୍ରକୃତି। ମାନେ ପ୍ରତିବିମ୍ବର କେମିତି ହେଲା ପ୍ରତିବିମ୍ବ କେମିତି ଜାଣିବ ଯେ ଏଇଟା ସମତଳ ଦର୍ପଣରେ ସୃଷ୍ଟି ହେଇଛି। ପ୍ରତିବିମ୍ବ କେମିତି ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସବୁବେଳେ ସମାନ। ହେଲା ତାପରେ ହଉଛି ସେକେଣ୍ଡ ପଏଣ୍ଟ ହଉଛି ସମତଳ ଦର୍ପଣରେ ବସ୍ତୁଟି ଯେତେ ଦୂରରେ ଥାଏ ଏଇଟା ଦର୍ପଣ ହେଲେ ପ୍ରତିବିମ୍ବଟି ମଧ୍ୟ ସେତେ ଦୂରରେ ପଛରେ ତିଆରି ହେବ। ଆଉ ଥାର୍ଡ ପଏଣ୍ଟ ହଉଛି ପ୍ରତିବିମ୍ବ ତୁମର ଯଦି ଏମିତି ବସ୍ତୁଟି ଛିଡା ଛିଡା ହେଇଛି ପ୍ରତିବିମ୍ବ ବି କେମିତି ଛିଡା ହବ ସିଧା। ସେ ଉଲଟି ଯିବନି ହେଲା ଆଉ ହଉଛି ବାସ୍ତବ ଅବାସ୍ତବ ମାନେ କିସ ଦର୍ପଣ ପଛଆଡେ ତିଆରି ହୁଏ ହେଲା ଆଉ ବାସ୍ତବ ହେଇଥିଲେ କିସ ହେଇଥାନ୍ତା ଏପଟେ ତିଆରି ହେଇଥାନ୍ତା କିନ୍ତୁ ଦର୍ପଣ ପଛଆଡେ ତିଆରି ହୁଏ ବୋଲି ଅବାସ୍ତବ ଲେଖିଛି ବୁଝିହେଲା। ତ ଏଇଟା ଗୋଟେ ସର୍ଟ କୋଶ୍ଚେନ୍ ସରିଲା ତାପରେ କିସ ପଢବା କହନା ତାପରେ ପଢବା ହଉଛି ବର୍ତ୍ତୁଳାକାର ଦର୍ପଣ। ହେଡିଙ୍ଗ ଦେଇଦିଅ ବର୍ତ୍ତୁଳାକାର ଦର୍ପଣ। ଏଇଟା ପଢିଲେ ସମତଳ ଦର୍ପଣ ସରିଲା ଏଇଟା ସରିଲା ହେଲା ତାପରେ ପଢବା ହଉଛି ବର୍ତ୍ତୁଳାକାର ଦର୍ପଣ ଏଇଟା ପଢବା ହେଡିଙ୍ଗ ଦେଇଦିଅ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ। ହେଲା ତ ବର୍ତ୍ତୁଳାକାର ମୁଁ କହିଲି ହଉଛି ସମତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସମାନ ତାହାକୁ ହଉଛି କିସ କୁହାଯାଏ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସମତଳ ହେଲା ତାକୁ ସମତଳ ଦର୍ପଣ ହେଲା। ଆଉ ହଉଛି ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ହେଲା ତାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ ସିମ୍ପୁଲ ହେଲା ଲେଖିଦିଅ। ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ବର୍ତ୍ତୁ ଳା ବର୍ତ୍ତୁଳାକାର ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ।
କାର ଦର୍ପଣ କୁହାଯାଏ। ହେଲା, ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ଦେଖ ସମତଳ ଦର୍ପଣର ଚିତ୍ରଟା କେମିତି ତିଆରି କରୁଥିଲେ? ଏଇଠି ଗୋଟେ ସମତଳ ଦର୍ପଣରେ ଗୋଟେ ଚିତ୍ର କରିଦବ, ସମତଳ ଦର୍ପଣର ଚିତ୍ର। ଏଇଟା ହଉଛି ସମତଳ ଦର୍ପଣର ଚିତ୍ର, ବୁଝିହେଲା। ଏଇଠି ସମତଳ ଦର୍ପଣର ଚିତ୍ର। ତ ସମତଳ ଦର୍ପଣରେ ଏଇଟା କିସ? ଏଇଟାକୁ କିସ କୁହାଯାଏ? ଏଇ ଯେ ଏଇଟା ସିଧାଟାକୁ ଏଇଟାକୁ ପ୍ରତିଫଳନ ପୃଷ୍ଠ, ଏଇଟାକୁ କୁହାଯାଉଥିଲା ହଉଛି ପ୍ରତିଫଳନ ପୃଷ୍ଠ। ପ୍ରତିଫଳନ ପୃଷ୍ଠ, ବୁଝିହେଲା। ସେମିତି ବର୍ତ୍ତୁଳାକାର ଦର୍ପଣ, ତାର ଚିତ୍ର ବନେଇଦବା। ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ତାହାକୁ ହଉଛି ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ତ ବର୍ତ୍ତୁଳାକାର ଦର୍ପଣ ଦେଖତେ ହଉଛି କେମିତି ଦର୍ପଣ? ଏମିତି। ଏମିତି ହଉଛି ବର୍ତ୍ତୁଳାକାର ଦର୍ପଣ, ହେଲା। ଏମିତି ବର୍ତ୍ତୁଳାକାର ଦର୍ପଣ ଦେଖିବା ପାଇଁ କେମିତି? ଏମିତି ଏମିତି ହେଇଥାଇପାରେ, ନହେଲେ ହଉଛି ଏମିତି ହେଇଥାଇପାରେ। ଏମିତି, ହେଲା। ହୁଁ, ଏମିତି, ଏମିତି କିମ୍ବା ଏମିତି, ହେଲା। ତ ବର୍ତ୍ତୁଳାକାର ଦର୍ପଣ ଏମିତି। ତ ଜାଣିଲ ସମତଳ ଦର୍ପଣରେ କିସ କିସ ଜିନିଷ ଥାଏ? ସମତଳ ଦର୍ପଣରେ ଥାଏ ହଉଛି ଗୋଟେ ହଉଛି ପ୍ରତିଫଳନ ପୃଷ୍ଠ ଥାଏ। ସେମିତି ବର୍ତ୍ତୁଳାକାର ଦର୍ପଣରେ ସେମିତି କିଛି ଶବ୍ଦ ଥାଏ, ହେଲା। ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢବା ମାନେ କିଛି ଶବ୍ଦ ବିଷୟରେ ଫାଷ୍ଟ ଜାଣିବା, ବୁଝିହେଲା। ଲେଖିଦବା, ହେଡିଙ୍ଗ ଦେଇଦବା। ବର୍ତ୍ତୁଳାକାର ଦର୍ପଣ ସହିତ ଜଡିତ କିଛି ଶବ୍ଦ। ବର୍ତ୍ତୁଳାକାର ଦର୍ପଣ ସହିତ ଜଡିତ କିଛି ଶବ୍ଦ। ତ ଜଡିତ କିଛି ଶବ୍ଦ, ହେଲା। ବର୍ତ୍ତୁଳାକାର ଦର୍ପଣର କିଛି ଅଂଶ ଥାଏ, ବୁଝିହେଲା। ବର୍ତ୍ତୁଳାକାର ଦର୍ପଣ ହୁଏ ଏମିତି, ଯେମିତି ତୁମେ ଜାଣିଛ କିସ ଆମର ଗୋଟେ ଟ୍ରାକ୍ଟର, ହେଲା। ଗୋଟେ ଟ୍ରାକ୍ଟର, ଟ୍ରାକ୍ଟର ତାର ଥାଏ ନା ନାଇଁ, ଷ୍ଟିଅରିଂ ଥାଏ, ହେଲା। ଗିଅର ଥାଏ, ଗିଅର ବିଷୟରେ ଜାଣିବା ଦରକାର, ଷ୍ଟିଅରିଂ ବିଷୟରେ ଜାଣିବା ଦରକାର, ହେଲା। ବର୍ତ୍ତୁଳାକାର ଦର୍ପଣରେ ବି କିଛି ଅଂଶ ଥାଏ, ବୁଝିହେଲା। ବର୍ତ୍ତୁଳାକାର ଦର୍ପଣ ଯେମିତି ହଉଛି ସମତଳ ଦର୍ପଣରେ ବି କିସ ଜାଣିଲ? ସମତଳ ଦର୍ପଣର ହଉଛି ଏଇଟାକୁ କୁହାଯାଏ ହଉଛି ପ୍ରତିଫଳନ ପୃଷ୍ଠ, ହେଲା। ସେମିତି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ କୋଉଟା, ହେଲା। ଆଉ ହଉଛି ଯେମିତି ସମତଳ ଦର୍ପଣ ଆଉ କିସ ଥାଏ? ଅଭିଲମ୍ବ ଗୋଟେ ଥାଏ। ଅଭିଲମ୍ବ ଗୋଟେ ଥାଏ ନା ନାଇଁ? ସମତଳ ଦର୍ପଣର ଅଭିଲମ୍ବ କୋଉଟା? ଏଇଟାକୁ ଅଭିଲମ୍ବ କୁହାଯାଏ। ଦର୍ପଣକୁ, ସମତଳ ଦର୍ପଣକୁ 90 ଡିଗ୍ରୀ କୁ କିସ କୁହାଯାଏ? ଅଭିଲମ୍ବ। ସେମିତି ବର୍ତ୍ତୁଳାକାର ଦର୍ପଣରେ କିଛି ଜିନିଷ ଥାଏ, ଯେମିତି ହଉଛି ଦେଖ, ଏଇଟାକୁ କୁହାଯାଉଛି କିସ? ଏଇଟାକୁ କୁହାଯାଏ ହଉଛି ଆମର ପ୍ରତିଫଳନ ପୃଷ୍ଠ, ବୁଝିହେଲା। ଏଇଟାକୁ କୁହାଯାଏ ପ୍ରତିଫଳନ ପୃଷ୍ଠ। ତ ପ୍ରତିଫଳନ ପୃଷ୍ଠର ମଝିଟାକୁ କୁହାଯାଏ ହଉଛି କିସ? ପୋଲ। ପୋଲ କୁହାଯାଏ, ହେଲା। ଲେଖିଦିଅ ଫାଷ୍ଟ। ପୋଲ କାହାକୁ କୁହାଯାଏ? ହେଲା, ପୋଲ। ଚିତ୍ରରେ ଦେଖେଇଦବା, ଏଇଟା ହଉଛି ପୋଲ, ବା ଇଂଲିଶରେ ତାକୁ ପି କୁହାଯାଏ, ହେଲା। ଓଡିଆରେ କୁହାଯାଉଛି ପି। ଇଂଲିଶରେ କୁହାଯାଏ ପି, ଓଡିଆରେ ପୋଲ, ହେଲା। ଏଇଟାକୁ ପୋଲ। ଆଉ ଏଇ ଦର୍ପଣର ପୋଲ କୋଉଟା? ଏଇଟା, ବୁଝିହେଲା। ଏ ପି କୁହାଯାଏ, ହେଲା। ତ ପୋଲ କାହାକୁ କୁହାଯାଏ? କ୍ୱେଶ୍ଚନ ପଡିବ 1 ମାର୍କ, ହେଲା। ପୋଲ କାହାକୁ କୁହାଯାଏ? ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ କୋଉଟା? ଏଇଠୁ ବନେଇଦବା, ଆଉଥରେ ଲେଖୁଛି। ଚିତ୍ର ବନଉଛି, ଦେଖ ଆଉଥରେ। ଏଇଟା ହଉଛି ଗୋଟେ ବର୍ତ୍ତୁଳାକାର ଦର୍ପଣ, ହେଲା। ତ ହଉଛି ଏପଟେ ହଉଛି ଏମିତି ଗାର ଦେଇଛି। ତ କୁହ ନା ମୁହଁ ଟା କୋଉ ପଟେ ଦିଶିବ? ଲେଫ୍ଟ ସାଇଡ ରେ ଦିଶିବ ନା ରାଇଟ ସାଇଡ ରେ ଦିଶିବ? କୁହ, ଏଇ ଦର୍ପଣର ମୁହଁ ଟା କୋଉଠି ଦିଶିବ? ରାଇଟ। କୋଉଠି? ଏପଟେ ଦିଶିବ ଲେଫ୍ଟ ରେ ନା ରାଇଟ ରେ? କହିପାରିବ? ଲେଫ୍ଟ ରେ ଦିଶିବ, ବୁଝିହେଲା। ଏଇପଟେ ଦିଶିବ, ଲେଫ୍ଟ ରେ ଦିଶିବ। କଣ ପାଇଁ? ଦେଖ, ଏପଟେ ମୁଁ କହିଥିଲି ଯୋଉ ପଟେ ଦର୍ପଣରେ ଯୋଉ ପଟେ ଏମିତି ଗାର ଥାଏ, ସେପଟେ ମୁହଁ ଦିଶେନି, ମାନେ ସେପଟେ ପ୍ଲାଷ୍ଟିକ ଟା ଥାଏ, ହେଲା। ଏପଟେ ଗାର ନାହିଁ ମାନେ ଏପଟେ ଦିଶିବ। ଆଉ ଏଇ ଦର୍ପଣର କୁହ ନା ମୁହଁ ଟା ଲେଫ୍ଟ ରେ ଦିଶିବ ନା ରାଇଟ ରେ ଦିଶିବ? ଏଇ ଦର୍ପଣର କହିପାରିବ? ଲେଫ୍ଟ ରେ ନା ରାଇଟ ରେ ଦିଶିବ ମୁହଁ ଟା? କୁହ, କୁହ, କୁହ। ଲେଫ୍ଟ। ଲେଫ୍ଟ, ହେଲା। ଏଇ ଦର୍ପଣର ବି ଲେଫ୍ଟ ରେ ଦିଶିବ। ଆଉ ଯଦି ଏମିତି ବନେଇଲି, ଏମିତି ବନେଇଲି, ଏଇ ଦର୍ପଣର ଲେଫ୍ଟ ରେ ଦିଶିବ ନା ରାଇଟ ରେ ଦିଶିବ? ଏଇଟା କୁହ, ଲେଫ୍ଟ ରେ ନା ରାଇଟ ରେ? ରାଇଟ ରେ ଦିଶୁ। ରାଇଟ ରେ ଦିଶିବ, ବୁଝିହେଲା। ତ ଜାଣି ପକେଇଲ, ହେଲା। ତ ହଉଛି ପ୍ରତିଫଳନ ପୃଷ୍ଠ ଜାଣିଲ, ହେଲା।
ତ ଏଇ ପ୍ରତିଫଳନ ପୃଷ୍ଠ ହଉଛି କୋଉଠି, ଯୋଉଠି ହଉଛି ଆମର ମୁହଁଟା ଦିଶେ ସେଇଟାକୁ ହଉଛି ପ୍ରତିଫଳନ ପୃଷ୍ଠ କୁହାଯାଏ ହେଲା। ଯୋଉଠି ଲାଇଟ୍ ପଡିବ ସେଇଟାକୁ ପ୍ରତିଫଳନ ପୃଷ୍ଠ କୁହାଯିବ। ତ ହଉଛି ଏଇ ଦର୍ପଣ ଦେଖ ନା ପ୍ରତିଫଳନ ପୃଷ୍ଠ କୋଉଟା ହବ, ଏଇ ଦର୍ପଣର ପ୍ରତିଫଳନ ପୃଷ୍ଠ କୋଉଟା ହବ, ଏଇଟା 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 ପ୍ରତିଫଳନ ପୃଷ୍ଠ ହେଲା। ଆଉ ଏଇ ଦର୍ପଣର ପ୍ରତିଫଳନ ପୃଷ୍ଠ କୋଉଟା, ଏଇଟା ଏଇଟା ହଉଛି ତାର ପ୍ରତିଫଳନ ପୃଷ୍ଠ ହେଲା। ତ ପୋଲ କାହାକୁ କୁହାଯାଏ କୁହ ନା, ଏଇ ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁ, ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ ପୋଲ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଲେଖିଦେବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ଲେଖିଦେବା, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ, ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ ପୋଲ କୁହାଯାଏ। ମଝି ବିନ୍ଦୁକୁ ପୋଲ କୁହାଯାଏ, ପୋଲ କୁହାଯାଏ ହେଲା। ଚିତ୍ର ସହ ବନଉଥିବ ହେଲା। ଏଇଟା ହଉଛି ପୋଲ, ଏଇଟା ହଉଛି କି ପୋଲ ହେଲା। ତ ଦେଖ ନା ଏଇ ଯେ ବର୍ତ୍ତୁଳାକାର ଦର୍ପଣ, ମୁଁ କହିଲି ନା ବର୍ତ୍ତୁଳାକାର ଦର୍ପଣ ହଉଛି ବୃତ୍ତର ଅଂଶ, ଇଏ ହଉଛି ବୃତ୍ତର ଅଧା। ଏଇଟାକୁ ଯଦି ବଢେଇବି ଏଇଟା ଗୋଟେ ବୃତ୍ତ ହବ ନା ନାଇଁ, ହବ ନା ନାଇଁ ବୃତ୍ତ, ହବ। ୟାକୁ ବି ଯଦି ବଢେଇବି ଇଏକୁ ହବ। ବି ବୃତ୍ତ ହବ ହେଲା। ତ ହଉଛି ବର୍ତ୍ତୁଳାକାର ଦର୍ପଣ କିସ ହବ ନା ବୃତ୍ତର ଅଂଶ। ଏଇ ବର୍ତ୍ତୁଳାକାର ଦର୍ପଣ ଟା ବୃତ୍ତର ଅଂଶ। ତ ବୃତ୍ତର ଅଂଶ ମାନେ ୟାର ଗୋଟେ ଥିବ ନା ନାଇଁ ବ୍ୟାସାର୍ଧ, ବ୍ୟାସାର୍ଧ ଥିବ ନା ନାଇଁ ହେଲା। ବୃତ୍ତର ବ୍ୟାସାର୍ଧ ଥିବ ନା ନାଇଁ, ଥିବ। ୟାର ବି ବ୍ୟାସାର୍ଧ ଥିବ, ୟାର ବି ବ୍ୟାସାର୍ଧ ଥିବ ହେଲା। ତ ଏଇଟାକୁ କିସ କୁହାଯାଏ ଜାଣିଛ, ଏଇଟାକୁ କୁହାଯାଏ ହଉଛି ବକ୍ରତା ବ୍ୟାସାର୍ଧ, ବୁଝିହେଲା। ବକ୍ରତା ବ୍ୟାସାର୍ଧ, ହେଡିଙ୍ଗ ଦେଇଦିଅ ବକ୍ରତା ବ୍ୟାସାର୍ଧ, ବକ୍ରତା ବ୍ୟାସାର୍ଧ। ଇଂଲିଶ ରେ କୁହାଯାଏ ତାକୁ ହଉଛି ଆର୍, ଇଂଲିଶ ରେ କୁହାଯାଏ ହଉଛି ଆର୍ ହେଲା। ତ ଆମେ ବାର ବାର ବକ୍ରତା ବ୍ୟାସାର୍ଧ ବକ୍ରତା ବ୍ୟାସାର୍ଧ ପଢବା କିନ୍ତୁ ଆର୍ ଲେଖବା ହେଲା। ତୁ ମନେ ରଖ ଯେ ବକ୍ରତା ବ୍ୟାସାର୍ଧକୁ ଆର୍ କୁହାଯାଏ ହେଲା। ତ କାହାକୁ କୁହାଯାଏ ସେଇଟା ଲେଖିଦବା, ଲେଖିଦବା। ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ ସେଇ ବୃତ୍ତର ବ୍ୟାସାର୍ଧକୁ ବକ୍ରତା, ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ଯେଉଁ ବୃତ୍ତର ଅଂଶ, ଯେଉଁ ବୃତ୍ତର ଅଂଶ ସେହି ବୃତ୍ତର ବ୍ୟାସାର୍ଧକୁ, ସେହି ବୃତ୍ତର ବ୍ୟାସାର୍ଧକୁ, ବ୍ୟାସାର୍ଧକୁ ବକ୍ରତା ବ୍ୟାସାର୍ଧ କୁହାଯାଏ, ବକ୍ରତା ବ୍ୟାସାର୍ଧ କୁହାଯାଏ ହେଲା। ମନେ ରଖ ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ ସେଇ ବୃତ୍ତର ବ୍ୟାସାର୍ଧକୁ ବକ୍ରତା ବ୍ୟାସାର୍ଧ କୁହାଯାଏ। ଚିତ୍ର ଉପରେ ଦେଖେଇଦବା ହେଲା। ଏହାକୁ ଇଂଲିଶରେ ଆର୍ କୁହାଯାଏ। ତ ହଉଛି ଏଇ ଯେ ଦେଖ, ବୁଝିପାରିଲନି ହେଲା, କିଛି ନାହିଁ ବୁଝେଇ ଦଉଛି ଆଉ ଥରେ। ଏଇଟା ହଉଛି ଗୋଟେ ବୃତ୍ତ, ଏଇଟା ହଉଛି କିସ ଆମର ବୃତ୍ତ, ଏଇଟା ହଉଛି କିସ ବର୍ତ୍ତୁଳାକାର ଦର୍ପଣ ହେଲା। ଏଇ ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ, କୋଉ ବୃତ୍ତର ଅଂଶ, ଏଇ ବୃତ୍ତର ଅଂଶ। ଏଇ ବର୍ତ୍ତୁଳାକାର ଦର୍ପଣଟା କୋଉ ବୃତ୍ତର ଅଂଶ, ଏଇ ଦର୍ପଣଟା କୋଉ ବୃତ୍ତର ଅଂଶ, ଏଇ ଦର୍ପଣଟା କୋଉ ବୃତ୍ତର ଅଂଶ, ଏଇ ବୃତ୍ତର ଅଂଶ ହେଲା। ତ ଏଇ ବୃତ୍ତର ଏଇ ବୃତ୍ତର ବ୍ୟାସାର୍ଧ, ଏଇ ବୃତ୍ତର ବ୍ୟାସାର୍ଧ କୋଉଟା ହବ, ଏଇଟା ହବ, ଏଇଟା ହବ, ଏଇଟା ହବ। ତ ସେଇ ବୃତ୍ତର ବ୍ୟାସାର୍ଧକୁ କିସ କୁହାଯାଏ, ବକ୍ରତା ବ୍ୟାସାର୍ଧ ହେଲା। ଆଉ ଥରେ ବୁଝଉଛି, ଆଉ ଥରେ ବୁଝଉଛି। ବକ୍ରତା ବ୍ୟାସାର୍ଧ କାହାକୁ କୁହାଯାଏ, ବକ୍ରତା ବ୍ୟାସାର୍ଧ କୁହାଯାଉଛି ବର୍ତ୍ତୁଳାକାର ଦର୍ପଣ। ଦେଖ ଏଇଟା କିସ ଲେଖିଛି, ବର୍ତ୍ତୁଳାକାର ଦର୍ପଣ, ଏଇଟା ହଉଛି ବର୍ତ୍ତୁଳାକାର ଦର୍ପଣ ହେଲା। ଯେଉଁ ବୃତ୍ତର ଅଂଶ, ଯୋଉ ବୃତ୍ତର ଅଂଶ ମାନେ କିସ ଏଇ ବୃତ୍ତର ଅଂଶ ସିଏ, ଏଇ ବୃତ୍ତର ଅଂଶ, ଏଇ ବୃତ୍ତର ସେହି ବୃତ୍ତର ବ୍ୟାସାର୍ଧକୁ, ତ ଏଇ ବୃତ୍ତର ବ୍ୟାସାର୍ଧ କୋଉଟା ହବ, ଏଇଟା, ଏଇଟା ହଉଛି ବ୍ୟାସାର୍ଧ। ତ ଏଇ ବୃତ୍ତର ବ୍ୟାସାର୍ଧକୁ କିସ କୁହାଯିବ, ବକ୍ରତା ବ୍ୟାସାର୍ଧ। ମାନେ ବକ୍ରତା ବ୍ୟାସାର୍ଧ ଏଇଟା କୋଉଟା, ଏଇ ଚିତ୍ରର ବକ୍ରତା ବ୍ୟାସାର୍ଧ ହଉଛି ଏଇଟା, ଆଉ ଏଇ ଚିତ୍ରର ବକ୍ରତା ବ୍ୟାସାର୍ଧ ହଉଛି ଏଇଟା, ବୁଝିହେଲା। ତ ବକ୍ରତା ବ୍ୟାସାର୍ଧକୁ ଇଂଲିଶରେ କୁହାଯାଏ ହଉଛି ଆର୍। ଏକ ମାର୍କର ସର୍ଟ କ୍ୱେଶ୍ଚନ ପଡେ, ଏକ ମାର୍କର ସର୍ଟ କ୍ୱେଶ୍ଚନ ପଡେ ହେଲା। ବକ୍ରତା ବ୍ୟାସାର୍ଧ କାହାକୁ କୁହାଯାଏ, ତ ମନେ ରଖ ବକ୍ରତା ବ୍ୟାସାର୍ଧ କୁହାଯାଏ ହଉଛି ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ ସେଇ ବୃତ୍ତର କେନ୍ଦ୍ରବିନ୍ଦୁକୁ, ସରି, ବକ୍ରତା କେନ୍ଦ୍ର ଯୋଉ ବୃତ୍ତର ଅଂଶ ସେଇ ବୃତ୍ତର ବ୍ୟାସାର୍ଧକୁ ବକ୍ରତା ବ୍ୟାସାର୍ଧ କୁହାଯାଏ। ମନେ ରହିଲା ହେଲା। ତ ନେକ୍ସଟ
ତ ପୋଲ କାହାକୁ କୁହାଯାଏ ସେଇଟା ବି ଜାଣିଲ। ପୋଲ ହଉଛି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ ପୋଲ କୁହାଯାଏ। ପୋଲ କୁହାଯାଏ ହଉଛି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଏଇଟା, ତାର ମଝି ବିନ୍ଦୁକୁ ପୋଲ କୁହାଯାଏ। ହେଲା, ତାପରେ ଆଉ ଗୋଟେ ଜିନିଷ ଆସେ ବକ୍ରତା ବ୍ୟାସାର୍ଧ ପରେ ଆଉ ଗୋଟେ ଜିନିଷ ଆସେ, ତାର ନାମ ହଉଛି ଫୋକସ। ଫୋକସ ହେଲା, ତାକୁ କୁହାଯାଏ ହଉଛି ଫୋକସ ଦୂରତା। ହେଲା, ଫୋକସ ଦୂରତା। ଫୋକସ ଦୂରତା ଲେଖ ପୂର୍ବରୁ ଫାଷ୍ଟ ଫୋକସ ଲେଖ। ଫୋକସ ତାକୁ ଇଂଲିଶରେ କୁହାଯାଏ ହଉଛି ଏଫ। ହେଲା, ତ ଫୋକସ କାହାକୁ କୁହାଯାଏ କଣ? ଫୋକସ କୁହାଯାଏ ହଉଛି, ଏଇଟା ହଉଛି କିସ, ଏଇଟା ହଉଛି କେନ୍ଦ୍ରବିନ୍ଦୁକୁ ଓ କୁହାଯାଏ। ହେଲା, ଏଇଟା ହଉଛି ଓ ନାମ ଦେଇଦବା ବୁଝିହେଲା। ଏଇଟା ହଉଛି ବର୍ତ୍ତୁଳାକାର ଦର୍ପଣର କେନ୍ଦ୍ରବିନ୍ଦୁକୁ କୁହାଯାଏ ଓ। ଏଇଟା ବି ଓ ଦେଲି। ହେଲା, ତ ଫୋକସ କୁହାଯାଏ ହଉଛି ଏଇ ବକ୍ରତା କେନ୍ଦ୍ର। ହେଲା, ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଆଉ ହଉଛି ଏଇଟାକୁ କୁହାଯାଏ କେନ୍ଦ୍ରବିନ୍ଦୁ। ଏଇ ବକ୍ରତା କେନ୍ଦ୍ର କଣ ପାଇଁ କୁହାଯାଉଛି? ଏଇଟା ହଉଛି କିସ, ବୃତ୍ତ। ଆଉ ଏଇଟା ହଉଛି ମାନେ ଆମର ବର୍ତ୍ତୁଳାକାର ଦର୍ପଣ। ତ ବକ୍ରତା କେନ୍ଦ୍ର କୁହାଯାଏ ହଉଛି ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ, ସେଇ ବୃତ୍ତର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର କୁହାଯାଏ। ହେଲା, ଫୋକସ ପୂର୍ବରୁ ତାହାର ଲେଖ ବକ୍ରତା କେନ୍ଦ୍ର। ହେଲା, ଫୋକସ ପୂର୍ବରୁ ବକ୍ରତା କେନ୍ଦ୍ର ଟିକେ ଲେଖିବେ। ଫୋକସ ପୂର୍ବରୁ ଲେଖିଦିଅ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ। ବକ୍ରତା ବ୍ୟାସାର୍ଧ ଜାଣିଲ। ହେଲା, ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ତାକୁ ଇଂଲିଶରେ କୁହାଯାଏ ହଉଛି ଓ। ହେଲା, ତ ହଉଛି ଲେଖିଦବା ବର୍ତ୍ତୁଳାକାର ଦର୍ପଣ ଯେଉଁ ବୃତ୍ତର ଅଂଶ, ଯେଉଁ ବୃତ୍ତର ଅଂଶ ସେହି ବୃତ୍ତର କେନ୍ଦ୍ରବିନ୍ଦୁକୁ, ସେହି ବୃତ୍ତର କେନ୍ଦ୍ରବିନ୍ଦୁକୁ, କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର କୁହାଯାଏ। କେନ୍ଦ୍ର କୁହାଯାଏ। ହେଲା, ବକ୍ରତା କେନ୍ଦ୍ର କିସ, ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ, ସେଇ ବୃତ୍ତର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ଚିତ୍ର ଦେଖିକି ବୁଝିବା। ଏଇଟା ହଉଛି କିସ, ଏଇଟା ବର୍ତ୍ତୁଳାକାର ଦର୍ପଣ। ଏଇଟା ହଉଛି ବର୍ତ୍ତୁଳାକାର ଦର୍ପଣ। ଏଇ ବର୍ତ୍ତୁଳାକାର ଦର୍ପଣଟା କୋଉ ବୃତ୍ତର ଅଂଶ? ଏଇ ବୃତ୍ତର। ହେଲା, ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁକୁ କିସ କୁହାଯିବ? ବକ୍ରତା କେନ୍ଦ୍ର। ହେଲା, ତ ବକ୍ରତା କେନ୍ଦ୍ର ଉପରେ ହେଡିଙ୍ଗ ଦେଇଦେ ଫୋକସ କୁହାଯାଏ। ତାପରେ ଲେଖା ହଉଛି ଫୋକସ ଫୋକସ। ହେଲା, ଫୋକସ, ତ ଫୋକସକୁ ଇଂଲିଶରେ କୁହାଯାଏ ହଉଛି ଏଫ। ତ ଫୋକସକୁ ଇଂଲିଶରେ କୁହାଯାଏ ହଉଛି ଏଫ। ତ ଫୋକସ କାହାକୁ କୁହାଯାଏ? ଫୋକସ ହଉଛି, ଫୋକସ ହଉଛି ଦେଖ, ଏଇଟା ଦେଖ, ଫୋକସ ହଉଛି ଆମର ବକ୍ରତା କେନ୍ଦ୍ର। ଏଇଟା, ଏଇଟା ହଉଛି ବକ୍ରତା କେନ୍ଦ୍ର। ୟାର ବକ୍ରତା କେନ୍ଦ୍ର ହଉଛି ଏଇଟା। ଏଇଟା ହଉଛି ପୋଲ। ବକ୍ରତା କେନ୍ଦ୍ର ଆଉ ପୋଲର ମଝି ବିନ୍ଦୁ, ବୁଝିହେଲା, ବକ୍ରତା କେନ୍ଦ୍ର ଆଉ ପୋଲର ମଝି ବିନ୍ଦୁକୁ କିସ କୁହାଯାଏ? ଫୋକସ। ଏଟାକୁ ଇଂଲିଶରେ ଏଫ ଦିଆଯାଏ। ବୁଝିହେଲା, ବକ୍ରତା କେନ୍ଦ୍ର ଆଉ ପୋଲର ମଝି ବିନ୍ଦୁକୁ ଫୋକସ କୁହାଯାଏ। ଲେଖିଦେବି ସେଇଟା। ବକ୍ରତା କେନ୍ଦ୍ର ଓ ପୋଲର ମଝି ବିନ୍ଦୁକୁ, ପୋଲର ମଝି ବିନ୍ଦୁକୁ ଫୋକସ କୁହାଯାଏ। ମଝି ବିନ୍ଦୁକୁ ଫୋକସ କୁହାଯାଏ। ଫୋକସ କୁହାଯାଏ। ହେଲା, ବୁଝିହେଲା। ତାପରେ ହଉଛି ଫୋକସ ଦୂରତା ଗୋଟେ ଜିନିଷ ଆସେ। ହେଲା, ଫୋକସ ଦୂରତା, ତାକୁ ବି ଏଫ ହିଁ କୁହାଯାଏ। ବୁଝିଲେ, ଫୋକସ ଦୂରତା। ତ ଫୋକସ ଦୂରତା କିସ କହ ନା, ଫୋକସ ଓ ପୋଲ ମଝିରେ ଦୂରତାକୁ ଫୋକସ ଦୂରତା କୁହାଯାଏ। ଏଫ ସି ଓ ୟୁ ଏସ ଇଂଲିଶରେ ଲେଖିଦେଲୁ। ଫୋକସ ଓ ପୋଲ ମଧ୍ୟର ଦୂରତାକୁ, ପୋଲ ମଧ୍ୟର ଦୂରତାକୁ, ଦୂରତାକୁ ଫୋକସ ଦୂରତା କୁହାଯାଏ। ଫୋକସ ଦୂରତା କୁହାଯାଏ। ହେଲା, ତ ମନେ ରଖିବ, ମନେ ରଖ। ହେଲା, ବକ୍ରତା ବ୍ୟାସାର୍ଧ ଇଂଲିଶରେ କୁହାଯାଏ ଆର। ଆର ହଉଛି ଫୋକସ ଦୂରତାର ଦୁଇ ଗୁଣ। ବୁଝିହେଲା, ଏଇଟା ଗୋଟେ ସମ୍ପର୍କ ମନେ ରଖ। ଆର ହଉଛି କିସ, ବକ୍ରତା ବ୍ୟାସାର୍ଧ ହଉଛି ଫୋକସ ଦୂରତାର ଦୁଇ ଗୁଣ। ହେଲା, ତ ଆଉ ଥରେ ରିଭିଜନ କରିଦଉଛି, ଲେଖିଦବା ଏଇଟା ପୁରା ବାକ୍ୟରେ। ବକ୍ରତା ବ୍ୟାସାର୍ଧ ହଉଛି ଫୋକସ ଦୂରତାର ଦୁଇ ଗୁଣ।
ବକ୍ରତା ବ୍ୟାସାର୍ଧ ଫୋକସ୍ ଦୂରତାର ଦୁଇ ଗୁଣ। ଫୋକସ୍ ଦୂରତାର ଦୁଇ ଗୁଣ। ଦୁଇ ଗୁଣ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ ଏଇଗୁଡ଼ା ସବୁ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଆଉ ଥରେ ରିଭିଜନ କରିଦଉଛି। ଆମେ ପଢିଲେ ହଉଛି ଆଲୋକ କାହାକୁ କୁହାଯାଏ? ଆଲୋକ କାହାକୁ କୁହାଯାଏ? ଯାହା ଆମକୁ ଦେଖିବାରେ ସାହାଯ୍ୟ କରେ ତାହାକୁ ହଉଛି ଆଲୋକ କୁହାଯାଏ। ତାପରେ ହଉଛି କିସ ପଢିଲେ ଆଲୋକ ହଉଛି ସକଳ ଉତ୍ସ ହଉଛି କିଏ? ସୂର୍ଯ୍ୟ। ତାପରେ ପଢିଲେ ହଉଛି ଆଲୋକର ବେଗ ହଉଛି 3 ଲକ୍ଷ କିଲୋମିଟର/ସେକେଣ୍ଡ। ତାପରେ ହଉଛି ଆଲୋକ ହଉଛି ବେଗ ହଉଛି 3 × 10⁸ ମିଟର/ସେକେଣ୍ଡ। 3 ଲକ୍ଷ ଯାହା 3 × 10⁸ ମିଟର ସେଇଟା ହେଲା। ତାପରେ ହଉଛି ଆଲୋକର ବେଗ ହଉଛି ଆଲୋକ ହଉଛି ସରଳ ରେଖାରେ ଗତି କରେ। ତାପରେ ପଢିଲେ ହଉଛି ଆଲୋକର ଉଭୟ ତରଙ୍ଗ କଣିକା ଗୁଣ ରହିଛି, ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? ଆଲୋକର ଉଭୟ ତରଙ୍ଗ କଣିକା ଗୁଣ ରହିଛି, ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। 1 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ କ୍ୱେଶ୍ଚନଟା 1 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଲୋକର ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? ସିଧା ପଡେ। ତାପରେ ହଉଛି ଆଲୋକର ଦୁଇଟି ନିୟମ ରହିଛି, ଗୋଟେ ହଉଛି ପ୍ରତିଫଳନ ନିୟମ ଆଉ ଗୋଟେ ହଉଛି ପ୍ରତିସରଣ ନିୟମ। ତ ପ୍ରତିଫଳନଟା ପଢିଲେ ପ୍ରତିଫଳନ ନିୟମ କାହାକୁ କୁହାଯାଏ? ପ୍ରତିଫଳନ କୁହାଯାଉଛି ଆଲୋକ ଗୋଟିଏ ମାଧ୍ୟମରୁ ଆସି ସେଇ ମାଧ୍ୟମକୁ ଫେରିଗଲେ ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ତ ଆଲୋକ ଦେଖ ଗୋଟେ ମାଧ୍ୟମରୁ ଆସିଲା ପୁଣି ସେଇ ମାଧ୍ୟମକୁ ଫେରିଗଲା, ଏଇଟା ହଉଛି ପ୍ରତିଫଳନ କୁହାଯିବ ହେଲା। ତ ପ୍ରତିଫଳନର ଦୁଇଟା ନିୟମ ଥିଲା। ପ୍ରତିଫଳନର ଦୁଇଟା ନିୟମ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହଉଛି ଲଙ୍ଗ କ୍ୱେଶ୍ଚନ, ଏଇଠୁ ତଳକୁ ଲେଖିବ ପୁରା ଚିତ୍ର ସହ। ଲଙ୍ଗ କ୍ୱେଶ୍ଚନ 5 କୁ 5 ପାଇବ ହେଲା। 1 ମାର୍କ ବି କଟିବନି। ପ୍ରତିଫଳନର ଦୁଇଟା ନିୟମ କିସ କିସ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅବିଲମ୍ବ ଗୋଟେ ସମତଳରେ ରୁହନ୍ତି। ଆଉ ଗୋଟେ ହଉଛି ଆପତନ କୋଣ, ପ୍ରତିଫଳନ କୋଣ ପରସ୍ପର ସମାନ। ଆପତନ କୋଣ ପ୍ରତିଫଳନ କୋଣ ସବୁବେଳେ ସମାନ, ସବୁବେଳେ ସମାନ। ଆଉ ହଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ହଉଛି ଅଭିଲମ୍ବ ଗୋଟିଏ ସମତଳରେ ରୁହନ୍ତି ହେଲା। ତାପରେ ଏଇଟା 5 ମାର୍କ ହେଲା। ତାପରେ ପଢିଲେ ହଉଛି ଦର୍ପଣ। ଦର୍ପଣ ହଉଛି କେତେ ପ୍ରକାର? ଦର୍ପଣ ହଉଛି ଦୁଇ ପ୍ରକାର। ଦର୍ପଣ କାହାକୁ କୁହାଯାଏ? ଯୋଉଥିରେ ଆମର ମୁହଁ ଦିଶେ ସେଟାକୁ ଦର୍ପଣ କୁହାଯାଏ। ଦର୍ପଣ କେତେ ପ୍ରକାର? ଦର୍ପଣ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ସମତଳ ଦର୍ପଣ ଆଉ ଗୋଟେ ହଉଛି ବୃତ୍ତୁଳାକାର ଦର୍ପଣ। ତ ସମତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ସମତଳ ତାହାକୁ ହଉଛି ସମତଳ ଦର୍ପଣ। ବର୍ତ୍ତୁଳାକାର ହଉଛି ଯୋଉ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ତାହାକୁ ବର୍ତ୍ତୁଳାକାର ଦର୍ପଣ ହେଲା। ତାପରେ ସମତଳ ହଉଛି ପଢିଲେ ହଉଛି ଆମେ ସମତଳ ଦର୍ପଣରେ କିସ ମୁହଁ ଦେଖିବା ପାଇଁ ବ୍ୟବହାର କରୁ ହେଲା। ଆଉ ସମତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି, ଏଇଟା 2 ମାର୍କ ପଡେ। 2 ମାର୍କ କ୍ୱେଶ୍ଚନ ପଡେ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ। ବସ୍ତୁର ଆକାର ପ୍ରତିବିମ୍ବର ଆକାର ସବୁବେଳେ ସମାନ। ସମତଳ ଦର୍ପଣରେ କିସ ବସ୍ତୁଟି ଯେତେ ଦୂରତାରେ ଥିବ ପ୍ରତିବିମ୍ବ ମଧ୍ୟ ସେତିକି ଦୂରତାରେ ତିଆରି ହବ। ତାପରେ ହଉଛି ସମତଳ ଦର୍ପଣରେ ବସ୍ତୁଟି ସିଧା ଆଉ ଅବାସ୍ତବ ତିଆରି ହୁଏ। ସିଧା ମାନେ ହଉଛି ତୁମେ ଯଦି ସିଧା ଛିଡାଇଥିବ ସେଇ ଦର୍ପଣରେ ବି ସିଧା ତିଆରି ହବ। ଆଉ ଅବାସ୍ତବ ମାନେ ହଉଛି କି ଦର୍ପଣ ପଛଆଡେ ତିଆରି ହୁଏ ହେଲା। ତାପରେ ପଢିଲେ ହଉଛି ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ? ଯୋଉ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ତ ବର୍ତ୍ତୁଳାକାର ଦର୍ପଣର ହଉଛି କିସ କିଛି ଶବ୍ଦ ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢବା ପାଇଁ କିସ ଫାଷ୍ଟ ହଉଛି ପଢିଲେ ହଉଛି ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ କିସ କୁହାଯାଏ? ପଲ। 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ହଉଛି ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ହଉଛି କିସ ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ, ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ ସେଇ ବୃତ୍ତର କେନ୍ଦ୍ରବିନ୍ଦୁକୁ ଏଇଟାକୁ ବକ୍ରତା କେନ୍ଦ୍ର। ଆଉ ହଉଛି ବକ୍ରତା ବ୍ୟାସାର୍ଧ ହଉଛି ବର୍ତ୍ତୁଳାକାର ଦର୍ପଣ ଯୋଉ ବୃତ୍ତର ଅଂଶ ସେଇ ବୃତ୍ତର ବ୍ୟାସାର୍ଧକୁ ବକ୍ରତା ବ୍ୟାସାର୍ଧ। ତାପରେ ହଉଛି ପଢିଲେ ହଉଛି ଫୋକସ। ବକ୍ରତା କେନ୍ଦ୍ର ଆଉ ହଉଛି ପଲର ମଝି ବିନ୍ଦୁକୁ ଫୋକସ କୁହାଯାଏ ହେଲା। ଆଉ ଫୋକସ ଦୂରତା ହଉଛି କିସ? ଫୋକସ ଦୂରତା ହଉଛି ଫୋକସ ଦୂରତା ହଉଛି ବକ୍ରତା କେନ୍ଦ୍ର ଆଉ ପଲର ମଝି ବିନ୍ଦୁକୁ ଫୋକସ କୁହାଯାଏ। ଫୋକସ ଦୂରତା ହଉଛି ଫୋକସ ଆଉ ପଲର ମଧ୍ୟ ବିନ୍ଦୁ ଦୂରତା। ଆମର ଫୋକସ ଦୂରତା ହଉଛି ଏଇଟା ହଉଛି ବକ୍ରତା କେନ୍ଦ୍ର ଆଉ ଏଇଟା ପୋଲ। ତ ସେଇ ଦୂରତାଟାକୁ କିସ କୁହାଯାଏ? ଫୋକସ କୁହାଯାଏ। ଏଇଟାକୁ କୁହାଯାଏ ହଉଛି ଫୋକସ। ପୋଲ ଏଇଟା ହଉଛି ପୋଲ ଆଉ ହଉଛି ଫୋକସ ର ମଝି ଦୂରତାକୁ ଫୋକସ ଦୂରତା କୁହାଯାଏ। ତ ଫୋକସ ଦୂରତା ଆଉ ହଉଛି ବକ୍ରତା ବ୍ୟାସାର୍ଧ ମଧ୍ୟରେ ସମ୍ପର୍କ କିସ? R = 2F। ମାନେ ହଉଛି ବକ୍ରତା ବ୍ୟାସାର୍ଧର ଫୋକସ ର 2 ଗୁଣ। ଭେରି ଭେରି 1 ମାର୍କ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ପଡେ ହେଲା। R = ଡ୍ୟାଶ ଦେଇଥିବ କେତେ ଲେଖିବ? 2F। ଅପସନ ଥିବ 2F 3F 4F। ତ କୋଉଟା ମାରିବ ତ କଟିଯିବ ଏଇନା ବୁଝିଲା। ନେକ୍ସଟ ପଢବା କାଲି। ସାର୍ ସେ ବକ୍ରତା ବ୍ୟାସାର୍ଧ ତା